ପୁଣି ଏବେ ଚର୍ଚ୍ଚାରେ ଯାହା ବୈଦେଶ୍ୱର ବନଖଣ୍ଡ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର 2 କିଲୋମିଟର ଦୂରରେ ରହିଥିବା ଅଳସୁଆ ଶିକ୍ଷାନୁଷ୍ଠାନ। ତ ଆମେ ଏଇଥିପାଇଁ କହୁଛୁ ଚର୍ଚ୍ଚାରେ ଅଳସୁଆ ଶିକ୍ଷାନୁଷ୍ଠାନ ରହିଛି। ବିଗତ ଦିନରେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ଦେଖାଇଥିଲା ଅଳସୁଆକୁ ଲାଗିକରି ରହିଥିବା ଏକ ପାହାଡ଼ରୁ ଚୋରି ହେଉଛି ଦିନ ରାତି ମୋରମ। ଏବେ ମଧ୍ୟ ମୋରମ ଚୋରି ହେଉଛି। ଏଠି ମୋରମ ମାଫିଆ ସକ୍ରିୟ ରହିଛନ୍ତି, କିନ୍ତୁ ନା ପୋଲିସ ବିଭାଗ, ନା ବନ ବିଭାଗ, ନା ଏଠି ଖଣିଜ ସମ୍ପଦକୁ ଯିଏ ରକ୍ଷା କରୁଥିବା ଯିଏ ରହିଛନ୍ତି ମାଇନିଂ ବିଭାଗ, ଏ ସମ୍ପୂର୍ଣ୍ଣ ଦେଖଣାରେ ସାରିଛନ୍ତି। ତ ଆଜି ମଧ୍ୟ ଚର୍ଚ୍ଚାରେ ଆସିଛି ଏଇ ଅଳସୁଆ ଶିକ୍ଷାନୁଷ୍ଠାନ। ଏଇଥିପାଇଁ କହୁଛୁ ଅଳସୁଆ ଶିକ୍ଷାନୁଷ୍ଠାନ ଲାଗିକରି ପ୍ରାୟ ମୂଲ୍ୟବାନ ଗଛ 6ଟି, ଯାହା ଶାଗୁଆନୀ ଗଛ ବୋଲି ଶୁଣିବାକୁ ମିଳୁଛି। ତ ଶାଗୁଆନୀ ଗଛକୁ ସିଜ୍ କରିଛି ବନ ବିଭାଗ। ତ ଲକ୍ଷାଧିକ ଟଙ୍କାର ଗଛର ମୂଲ୍ୟ ଯାହା ଆକଳନ କରାଯାଉଛି। ତ ଆମେ ମଧ୍ୟ ସେଇ ସ୍ଥାନରେ ଅଛୁ। ଆପଣ ଦେଖିବେ ସ୍ପଷ୍ଟ ଚିତ୍ର, ଏଇ ସେଇ ସ୍ଥାନ ଅଳସୁଆର ସେଇ ଯେଉଁ ପାହାଡ଼, ସେ ପାହାଡ଼କୁ କେଉଁଭଳି ଭାବେ ପ୍ରତ୍ୟେକ ଦିନ ଏଠି ଲୁଟି ଚାଲିଛନ୍ତି ଖଣି ମାଫିଆମାନେ। ତାଙ୍କ ଲୁଲୁପ ଦୃଷ୍ଟି ସିଧାସଳଖ ଏ ପାହାଡ଼ ଉପରେ ପଡ଼ିଛି। ଏବେ ଯେତେବେଳେ ଲାଲ ମୋରମ ଚୋରି କରୁଥିଲେ, କେବଳ ଲାଲ ମୋରମ ଭିତରେ ସୀମିତ ନାହାନ୍ତି ଏଠାକାର ମାଫିଆମାନେ। ଏଠି ଏମାନଙ୍କୁ କୁଆଡ଼େ ସହଯୋଗର ହାତ ବଢ଼ାଉଛନ୍ତି କୁଆଡ଼େ ଏଇ ବିଦ୍ୟାଳୟର କିଛି କର୍ମଚାରୀ ବୋଲି ଯାହା ଶୁଣିବାକୁ ମିଳୁଛି ବା ଚର୍ଚ୍ଚା ହେଉଛି। ତ ଆପଣ ମଧ୍ୟ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଯାହାକୁ କିଛି ଦିନ ତଳେ ଅର୍ଥାତ୍ ରବିବାର ଦିନ ଏଠାକାର ବନ ବିଭାଗ ସିଜ୍ କରିଥିଲା ବହୁ ମୂଲ୍ୟବାନ ଗଛ, ଯାହା ଶାଗୁଆନୀ ଗଛ ରହିଥିଲା। ଆପଣ ଦେଖିପାରୁଥିବେ। ତ ସେଇ ଶାଗୁଆନୀ ଗଛର ମୂଳକୁ ମଧ୍ୟ ଆମେ ଦେଖିବାକୁ ଚାହିଁବୁ, କେଉଁଭଳି ଭାବେ ଅତି ମୂଲ୍ୟବାନ ଗଛକୁ ସମ୍ପୂର୍ଣ୍ଣ ଆଉ ସେଠୁ ଲୁଟିବାକୁ ଉଦ୍ୟମ କରୁଥିଲେ ଯେଉଁମାନେ ମାଫିଆମାନେ ରହିଛନ୍ତି ବା ଲୁଟେରା ରହିଛନ୍ତି, ଯେଉଁମାନେ ଖଣିଜ ସମ୍ପଦ ଲୁଟ୍ରେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି। କିନ୍ତୁ କୌଣସି ବାଟେ ବନ ବିଭାଗ ଖବର ପାଇଥିଲା, ଆସିକି ଏଠୁ ଘଟଣାସ୍ଥଳରୁ ପ୍ରାୟତଃ 6ଟି ଗଛ ଏଠାକୁ ଜବତ କରିଥିଲା। ତ 6ଟି ଗଛର ମୂଲ୍ୟ ଯାହା ଆକଳନ କରୁଥିଲେ ଲକ୍ଷାଧିକ ଟଙ୍କା ରହିବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜଙ୍ଗଲ ଜମିର ସୁରକ୍ଷା କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଏଭଳି ପରିସ୍ଥିତିରେ ଅଳସୁଆ ଅଞ୍ଚଳରୁ ଏଭଳି ଖଣିଜ ସମ୍ପଦ ଲୁଟ୍, ଅନ୍ୟପଟେ ଯଦି କହିବା ଏଇ ଯେଉଁ ମୂଲ୍ୟବାନ ଗଛ ଲୁଟ୍, ଏସବୁ ପଛରେ କାହାକୁ ଆମେ ଉତ୍ତରଦାୟୀ କରିବା? ବିଭିନ୍ନ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଦେଖନ୍ତୁ, ଅଳସୁଆ ଯେଉଁ ସ୍କୁଲର ଯେଉଁ କଳା କାରନାମା କିଛି ଦିନ ହେଲା ଚର୍ଚ୍ଚାରେ ଅଛି। ଅଳସୁଆ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସେଠି କ'ଣ କରୁଛନ୍ତି, ଏ କଥା ମଧ୍ୟ ବହୁତ ଚର୍ଚ୍ଚିତ ବିଷୟ। ଆଜି ସେଇ ଯେଉଁ ସ୍କୁଲ କ୍ୟାମ୍ପସ୍ ଭିତରୁ ଶାଗୁଆନ ଗଛ କଟା ହେଉଛି, ସ୍କୁଲ କ୍ୟାମ୍ପସ୍ ଭିତରୁ ମୋରମ ଉଠାଯାଉଛି। ଏ କଥାକୁ ବିଓ ନଜର ଦେଉନାହାନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ ନଜର ଦେଉନାହାନ୍ତି, ପ୍ରଶାସନ ମଧ୍ୟ ନଜର ଦେଉନି। ବାରମ୍ବାର ଦାବି ହେବା ସତ୍ତ୍ୱେ ମଧ୍ୟ ଆଜି ଯେଉଁ ଚର୍ଚ୍ଚାରେ ଅଳସୁଆ ସ୍କୁଲ, ଆମେ କହିବାର ବିଷୟ ଅଛି, ଲୋକଙ୍କର ସରକାର, ଲୋକଙ୍କ ପାଇଁ ଯେଉଁ ସରକାର, ସେ ସରକାରକୁ ଯେଉଁ ଆମେ ଦାବି ରଖିବୁ ଯେ ପ୍ରକୃତରେ ତାର ତଦନ୍ତ କରାଯାଉ। ଯିଏ ଏଥିରେ ଦାୟୀ, ଯେଉଁ ସାହୁବାବୁ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ବୋଲି କହୁଛନ୍ତି ଶିକ୍ଷୟିତ୍ରୀ ମହାଶୟ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ବିଓ ଏଥିପାଇଁ ନଜର ରଖନ୍ତୁ। ଯଦି ଆଗାମୀ ଦିନରେ ଏ କଥାକୁ ନଜର ରଖନ୍ତି, ବିଓଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ କଥା ଆମେ କଲେକ୍ଟରଙ୍କ ପାଖରେ ଦାବି ରଖିବୁ। ମୋ ନାଁ ହେଉଛି ଗୀତାଞ୍ଜଳି ବେହେରା, ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଳସୁଆ HM। ମୁଁ ସେ ବିଷୟରେ ଜାଣିନି ଆଜ୍ଞା। ସେଟା ଆମେ ଅନୁଭବ କରୁଛୁ, ଏଇଟା ଆମ ଏରିଆ, ସ୍କୁଲ ଏରିଆ ଭିତରେ ଯାଉନି। ତେଣୁ ସେଥିପ୍ରତି ଆମେ କିଛି କର୍ଣ୍ଣପାତ ଦେଖିଲେ ସୁଦ୍ଧା ଆମେ କିଛି ଆଉ କରିପାରୁନି। ଦେଖୁଛୁ ଖୋଳା ହେଉଛି, କିନ୍ତୁ କେତେବେଳେ ଯାଉଛି ଆମେ ଜାଣୁନୁ। କିଏ ଖୋଳୁଛି ବୋଲି ସନ୍ଦେହ କରୁଛନ୍ତି? ସନ୍ଦେହ ଆମେ ସେମିତି କାହାକୁ ଏପର୍ଯ୍ୟନ୍ତ କରିପାରିନୁ। ପୂର୍ବରୁ କିଏ ଖୋଳୁଥିଲା ଏଠୁ? ପୂର୍ବରୁ ଆଗରୁ ଧନୀ ସାହୁ ଖୋଳୁଥିଲେ, ଏଇଟା ଆମେ ଜାଣିଥିଲୁ ସେ ଦିନ। ଏବେ କିନ୍ତୁ ଆଉ କିଏ ନେଉଛି ଆମେ ଦେଖିବା ନାଇଁ। ସେ ଏଇଟା ଆମ ସ୍କୁଲ ଏରିଆ ଭିତରେ ଯେହେତୁ ଯାଉନି, ଆମ ହାତରେ ପଟ୍ଟା ନାହିଁ, ତେଣୁ ଆମେ କାହାକୁ ଜଣେଇ ପାରୁନୁ। ହଁ, ଲାଗେ କି ଯେ ଆମ ସ୍କୁଲ ଏରିଆ ଭିତରେ ଅଛି କି ନ ଅଛି, ତେଣୁ ଆମେ କାହାକୁ ଜଣେଇ ପାରୁନୁ, ସେ ଯୋଗୁଁ ଜଣେଇନୁ। ଚାହାନ୍ତି ଏସବୁ ଖଣିଜ ସମ୍ପଦ ଲୁଟପାଟ ବନ୍ଦ ହଉ? ହଁ, ଚାହୁଁଛୁ, କିନ୍ତୁ ଆମେ କରିପାରୁନୁ। ଯେହେତୁ ଲେଡ଼ିଜ୍ ଲୋକ, କ'ଣ କରିବୁ, କେମିତି କରିବୁ? ଗାଁ ଲୋକକୁ ଧରିଲେ ସିନା କରିବୁ। ଗାଁ ଲୋକ ଏକାଠି ହେଲେ ଯାହା କରିବୁ। ଗାଁ ଲୋକ ଏକାଠି ନହେଲେ ମୁଁ ଏକୁଟିଆ କ'ଣ କରିପାରିବି? ମୁଁ ଏଇଟା ଆଜ୍ଞା କହିପାରିବିନି କାହା ପଛରେ ହାତ। ସମସ୍ତେ ସନ୍ଦେହ କରୁଛନ୍ତି ହେଡ଼ମିସେସ୍ ସେଥିରେ ସାମିଲ ଏସବୁ। ନା, ଏଇଟା ମିଛ କଥା। ମିଛ କଥା? ମିଛ କଥା। ନାଇଁ, ଏଇଟା ମିଛ କଥା। ଆପଣ ଯଦି କିଛି ଭାବୁଛନ୍ତି ସେମିତି, ତାହେଲେ ପଚାରନ୍ତୁ ଯାଇକି, ଗ୍ରାମବାସୀଙ୍କୁ ଯାଇକି ପଚାରନ୍ତୁ। ଏସବୁ ମିଛ କଥା? ମିଛ କଥା, ଏଗୁଡ଼ା ସବୁ ମିଛ କଥା। ଆପଣ କ'ଣ ଚାହାନ୍ତି, ଏସବୁ ଲୁଟକୁ ନେଇକି ବନ୍ଦ ହେବା ନା ଉଚିତ ନୁହେଁ? ବନ୍ଦ ହେବା ଉଚିତ। କ'ଣ ଉଚିତ ବନ୍ଦ ହେବା ଉଚିତ? ଉଚିତ, ବନ୍ଦ ହେବା ତ ନିହାତି ଦରକାର ଏଠି। କ'ଣ ବନ୍ଦ ହେବା ଦରକାର? ଯେଉଁ ଗଛ କାଟୁଛନ୍ତି, ମୋରମ ଯାଉଛନ୍ତି, ନେଉଛନ୍ତି, ଏଗୁଡ଼ା ବନ୍ଦ ହେବା ଦରକାର। ବିପଦ ଆମେ ଦେଖିଲୁ ଯେତେବେଳେ, ପିଲାଙ୍କୁ ସେପଟକୁ ଆଉ ଛାଡ଼ୁନୁ। ଆମେ ଏପଟେ ପିଲାଙ୍କୁ ଜବତ କରିକି ରଖୁଛୁ, ପିଲା ସେପଟକୁ କେହି ଯିବନି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ବିଭିନ୍ନ ମହଲରୁ ଚେଷ୍ଟା କରିଥିଲୁ, କିନ୍ତୁ ଖଣି ମାଫିଆଙ୍କ ଭୟରେ ଲୋକେ ସାମ୍ନାକୁ ଆସୁନାହାନ୍ତି। ସେପଟେ ବନ ବିଭାଗର ଯିଏ ଅଧିକାରୀ ରହିଛନ୍ତି ବୈଦେଶ୍ୱରରେ, ତାଙ୍କୁ ମଧ୍ୟ ଫୋନ୍ ଯୋଗେ କଥା ହେଇଥିଲୁ। ସେ ମଧ୍ୟ ତାଙ୍କର ଉତ୍ତର ଫୋନ୍ ଯୋଗେ ରଖିଥିଲେ। ସେ କହିଥିଲେ କୌଣସି ବାଟେ ସୂଚନା ଆସିଥିଲା, ସେଦିନ ରବିବାର ଥିଲା, ଆମେ ଯେତେବେଳେ ଖବର ପାଇଥିଲୁ ବହୁ ମୂଲ୍ୟବାନ ଗଛ ରାସ୍ତା କଡ଼ରେ ପଡ଼ିଛି, ଆମେ ସେ ଗଛକୁ ଗୁଡ଼ିକୁ ସିଜ୍ କରିଛୁ ଆଉ ସେ ଘଟଣାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଆଗକୁ ଦେଖିବାର ଅଛି, ଯେଉଁମାନେ ସମ୍ପୃକ୍ତ ରହିଛନ୍ତି এই ଖଣି ଖାଦାନ ଚୋରି ସହିତ, ସମ୍ପୂର୍ଣ୍ଣ ଜଙ୍ଗଲ ଜମି ଲୁଟ୍ରେ, ସେମାନଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ବନ ବିଭାଗ, ଅନ୍ୟପଟେ ଖଣିଜ ସମ୍ପଦ। କଟକ ଜିଲ୍ଲା ବାଙ୍କିର ଅଳସୁଆ ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍। ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।